ଆଶାବାଦୀ କରାଇଛି ଏବଂ ଡ୍ୟାନ୍ସର ଅଫ୍ ଦ ଇୟର ଭାବେ କଳିଙ୍ଗାୟନ କାର୍ଯ୍ୟକ୍ରମ ଅନୁଷ୍ଠାନରେ ଏକ ସ୍ୱତନ୍ତ୍ର ଗରିମାକୁ ଗ୍ରହଣ କରି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବା ଏହି ଶିଳ୍ପୀଙ୍କୁ ଆପଣମାନଙ୍କର ଏହି ଆଶୀର୍ବାଦର କରତାଳି ଆହୁରି ପ୍ରେରିତ କରିବ। ଆମେ ସ୍ୱାଗତ କରିବୁ ଗୁରୁ ପୁଷ୍ପିତା ମିଶ୍ରଙ୍କୁ, ଶିଳ୍ପୀଙ୍କୁ ଆଶୀର୍ବାଦ ଦେବା ପାଇଁ। ଶିଳ୍ପୀ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ମଞ୍ଚ ପାଇଁ ତାଙ୍କୁ ବିଶେଷ ଭାବରେ ପ୍ରସ୍ତୁତ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଏକ ପ୍ରତିଫଳକ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ଆଞ୍ଚଳଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଶୁଭକାମନା ବ୍ୟକ୍ତ କରୁଛୁ, ସାଧୁବାଦ ଦେଉଛୁ। ଏଥିସହିତ ନୃତ୍ୟଶିଳ୍ପୀ ମିତା ଦାସଙ୍କୁ ମଧ୍ୟ ଆମେ ମଞ୍ଚରେ ଉପସ୍ଥିତ ରହିବା ପାଇଁ ନିବେଦନ କରିବୁ। ନୃତ୍ୟଶିଳ୍ପୀ ମିତା ଦାସ ଯେ ପୁଷ୍ପିତା ମିଶ୍ରଙ୍କର ଅନୁଷ୍ଠାନରେ ମଧ୍ୟ ପ୍ରଶିକ୍ଷଣର ଆଉ ଏକ ବିଶେଷ ଦାୟିତ୍ୱକୁ ନିର୍ବାହ କରୁଛନ୍ତି, ମିତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ। ସ୍ୱଳ୍ପ ସମୟ ମଧ୍ୟରେ ଆଉ ଯେଉଁ ଚାରିଗୋଟି ନୃତ୍ୟର ଉପସ୍ଥାପନା ରହିଛି ତାହା ସମାହିତ ହେବ। ଆମେ ପରବର୍ତ୍ତୀ ଅଭିନୟରେ ସ୍ୱାଗତ କରିବୁ ଶିଳ୍ପୀଙ୍କୁ, କଳିଙ୍ଗାୟନ ତର୍ଜ୍ୟକ୍ରମର ଶିଳ୍ପୀ ସମୂହଙ୍କୁ, ଯେଉଁମାନେ ଈଶୋଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ବିତଣ ରାଗ ଆନନ୍ଦ ଭୈରବୀ ଆଧାରିତ ଏହି ସଙ୍ଗୀତରେ ନୃତ୍ୟକୁ ବାଢ଼ିଦେବେ। ଏବଂ ଆପଣମାନଙ୍କୁ କହି ରଖିବୁ ଆଉ ମାତ୍ର 20-25 ମିନିଟ୍ ମଧ୍ୟରେ କାର୍ଯ୍ୟକ୍ରମ ଶେଷ ହେବ। ରାତ୍ରି ଭୋଜନର ବ୍ୟବସ୍ଥା ସମସ୍ତଙ୍କ ପାଇଁ ହୋଇଛି। ଆପଣମାନେ ସଂଯୁକ୍ତ ହୋଇ ଏ ଅନୁଷ୍ଠାନର ଏ ବିଶେଷ କାର୍ଯ୍ୟକ୍ରମ ସହିତ ଆମ ସମସ୍ତଙ୍କୁ ଉତ୍ସାହିତ କରିବେ। ଆମେ ସ୍ୱାଗତ କରିବୁ ଶିଳ୍ପୀ ସମୂହଙ୍କୁ, ଯେଉଁମାନେ ଦଳଗତ ପରିବେଷଣରେ ଉପସ୍ଥାପନ କରୁଛନ୍ତି କିଶୋଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ବିତଣ।